ସକାଳର କଲିଂ ବେଲ୍ ବାଜିଲା। ତାପରେ ମୁଁ ଦେଖେ ତ ପାଗଟା କିଛି ଏମିତି ଥିଲା, ନା ବର୍ଷା ନା ଖରା। ତାପରେ ମୁଁ କାଉମାନଙ୍କୁ ଡାକି ଦେଇଦେଲି ରୁଟି ଖାଇବା ପାଇଁ। ସେମାନେ ଖାଇସାରିଲେ, ତାପରେ ମୁଁ ଚାଲିଲି ଚାହା କରିବା ପାଇଁ। ଯେହେତୁ ମୁଁ ଚାହା 2 ମିନିଟ୍ରେ କରିଦିଏ, ମୁଁ ଯାଦୁଗର। ତାପରେ ମୁଁ ସେରକୁ ଦେଇ ଦେଇଥିଲି ତା'ର କ୍ଷୀର, ସେ କ୍ଷୀର ଖାଇ ଦେଇଥିଲା। ତାପରେ ମୁଁ ଯାଇଥିଲି ମୋର ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ମୁଁ ଖାଇଥିଲି ବରା, ଇଡ଼ଲି, ଗୁଲୁଗୁଲା, କଦଳୀ ଆଳୁ ତରକାରୀ। ଦେନ୍ ମୁଁ ବସିଥିଲି ପଢ଼ିବା ପାଇଁ। ସବୁବେଳେ ତ ପଢ଼ୁଛି, ସେଥିପାଇଁ ସେଇ ଖୁସିରେ ଟିକେ ତାଳି ହେଇଯାଉ। ପଢ଼ିବା ଭିତରେ ଦେଖେ ତ ବାହାରେ ବହୁତ ଜୋରରେ ବର୍ଷା। କ'ଣ କରିବା? ସେ ବର୍ଷାରେ ଦେଖେ ତ ଶରୀରର ଦେହ ଭଲ ନାହିଁ। ସେଥିଲାଗି ମୁଁ ଟିକେ ଶରୀରକୁ ମସାଜ ଦେଉଥିଲି। Oh my ତା God. ଦେହ ଭଲ ନାହିଁ। ଦେଖୁନାହାନ୍ତି, ପିଲାଟାର ଇଚ୍ଛା ନାହିଁ, କେମିତି ତାକୁ କାମ କରୁଛନ୍ତି। ସେ କାନ୍ଦି କାନ୍ଦି ସବୁ କାମ କରୁଛି। ଆଉ ଏଠି ମୋ ବୁଢ଼ୀ ମା ଜାଣିନି କି ମୁଁ ତା ଭିଡ଼ିଓ ବନାଉଛି। ସେଇଥିରେ ତ କେତେ ଖୁସି ଆଉ। ତାପରେ ମୁଁ ଆସିଥିଲି ଲଞ୍ଚ କରିବା ପାଇଁ। ଲଞ୍ଚରେ ମୁଁ ଖାଇଥିଲି ଭାତ, ଭେଣ୍ଡି ଆଳୁ ତରକାରୀ, କଲରା ବେସର, ପୋଟଳ ଆଳୁ ଭଜା ଆଉ ଆମ୍ବ। ଖାଇବାଟା ପୁରା ଟେଷ୍ଟି ଥିଲା, ବବାଲ। I love you, ତାପରେ ଫ୍ରିଜ୍ Mommy. ଟିକେ ଖୋଲି ଦେଇଥିଲି, କାହିଁକିନା ପେଟ ପୁରି ଯାଇଥିଲା ହେଲେ ମନ ପୁରି ନଥିଲା। ସେଥିଲାଗି ଜୁସ୍ ଟିକେ ସର୍ଟ ସର୍ଟ କରି ପିଇ ଦେଇଥିଲି। ଆଉ ଜୁସ୍ ପିଇ ସାରିଲା ପରେ ମୁଁ ଆସି ଦେଖେ ତ ମୁଁ ଲଗେଇଥିବା ଗଛରେ ଫାଇନାଲି ଫୁଲ ଫୁଟି ଯାଇଛି। ଭିଡ଼ିଓଟି ଭଲ ଲାଗିଥିଲା ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Goodbye.